ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ ଗୋଟେ ନୂଆ ରେସିପି ବନେଇବା ଛଚିନ୍ଦ୍ରାରେ। ମୁଁ ବନାଉଛି ପୁରଦିଆ ଛଚିନ୍ଦ୍ରା ଗୋଟା ଭଜା। ଚାଲନ୍ତୁ ଆମେ ବନେଇବା। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି। ଚାଲନ୍ତୁ, ତା ପାଇଁ କିଛି ମସଲା ନେଇଛି। ମୁଁ ନେଇଥିଲି ପିଆଜ, ସୋରିଷ, ଲଙ୍କା, ରସୁଣ, ଜିରା। ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆମେ ଜାରରେ ଦେଇଦେବା। ଏବେ ସେଥିରେ ପାଣି ଦେବା। ଆମେ ସେଥିରେ ପାଣି ଦେଇକି ତାକୁ ଭଲ ଭାବରେ ବାଟି ନେଇଛେ। ଏବେ ଆମେ କିଛି ଛଚିନ୍ଦ୍ରା ନେବା। ତା ମୁଁ ବନେଇବା ପାଇଁ ମୋର 4ଟା ଛଚିନ୍ଦ୍ରା ନେଇଛି। ଚାଲନ୍ତୁ ଆମେ କାଟିବା ତାକୁ। ଏଇଟା ଏମିତି ଭାବରେ ବନେଇଲେ, ମୁଁ ଯେମିତି ବନଉଛି, ଯେଉଁମାନେ ନ ଖାଉଛନ୍ତି ତାଙ୍କୁ ଦେଲେ ସେମାନେ ଟେଷ୍ଟ କଲା ପରେ ୟାକୁ ନିଶ୍ଚିନ୍ତ ଭାବରେ ଖାଇବେ। ଚାଲନ୍ତୁ, ତା'ର ଏମିତି ଭଲ ଭାବରେ ଚୋପା ଟିକେ ଛଡ଼େଇ ଦେବେ। ତାପରେ ତାକୁ ଏମିତି ଛୋଟ ଛୋଟ ପିସ୍ କରିକି ତା'ର ଏମିତି ପେଟରୁ ଟିକେ କଟ୍ କରିଦେବେ। ତାପରେ ତାକୁ ଆମେ ଭଲ ଭାବରେ ଏବେ ଧୋଇ ନେବା। ଧୋଇ ସାରିଲା ପରେ ଏବେ ଆମେ କଢ଼େଇରେ ପାଣି ନେଇଛେ। ପାଣିରେ ତାକୁ ଧୋଇ ଦେଇକି ତାକୁ ପକାଇଦେବା। ତାପରେ ତା ଦେହରେ ଲୁଣ ହଳଦୀ ଦେଇକି ତାକୁ ଆମେ ସିଝେଇବା ପ୍ରଥମେ। ତ ମୁଁ ଏବେ ସିଝେଇବାକୁ ଛାଡ଼ି ଦେଇଛି। ଏବେ ଆମର ସିଝି ବି ଯାଇଛି। ଚାଲନ୍ତୁ, ଆମେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ଏବେ ଆମର ଦେଖନ୍ତୁ ସିଝି ଯାଇଛି। ଏବେ ଆମେ କାଢ଼ି ନେଇଛେ। ଏବେ ଆମେ କଢ଼େଇକୁ ନେବା, କଢ଼େଇରେ ତେଲ ନେବା। ଏବେ ସେ ଯେଉଁ ମସଲା ବାଟିଥିଲେ ତାକୁ ଆମେ ପକାଇବା ଭଲସେ ଜାରିବା ପାଇଁକିନି। ତା ଦେହରେ ମୁଁ ଟମାଟୋ ଗୋଟେ ଦେଇଛି। ଟମାଟୋ ଦେଲେ ଟିକେ ଖଟା ଅଂଶଟା ଟିକେ ଆସିବ, ବହୁତ ଭଲ ଲାଗେ, ଟେଷ୍ଟ ଲାଗେ। ଏବେ ଆମେ ତା ଦେହରେ ଲୁଣ ହଳଦୀ ଦେବା, ତାକୁ ଗୋଳେଇ ଦେବା। ତାକୁ ଏବେ ଜାରିବା ପାଇଁ, ଭଲସେ ମସଲାଟାକୁ କଷିବା ପାଇଁ ଛାଡ଼ିଦେବା। ଆମର କଷି ହେଇ ଆସିଲାଣି ମସଲାଟା ଏବେ। ଏବେ ମସଲାଟା କଷି ହେଇଯାଇଛି ପରଫେକ୍ଟରେ। ଏବେ ତାକୁ କାଢ଼ି ନେବା। ଏବେ ଆମେ ଗୋଟେ ତାୱା ନେବା। ତାୱାରେ କିଛି ତେଲ ଦେବା। ତେଲକୁ ଟିକେ ଭଲସେ ତାୱା ଚାରିକର ଆମେ ଲଗାଇଦେବା। ଏବେ ଆମେ ଚିନ୍ଦ୍ରାକୁ ଭିତରେ ଏମିତି ଯେଉଁ କାଟ କରିଥିଲେ, ତା ଭିତରେ ଏମିତି ମସଲାକୁ ଦେଇକି ବନ୍ଦ କରିଦେବା। ତାପରେ ଟିକେ ଟିକେ ମସଲା ଲଗାଇଦେବା। ଏମିତି ସବୁ ଛଚିନ୍ଦ୍ରାକୁ ଏମିତି ଭାବରେ ପୁର ଦେଇକି ତା ଉପରେ ଥୋଇବା। ଏବେ ମୁଁ ସବୁ ଥୋଇ ଦେଇଛି। ଏବେ ଦେଖନ୍ତୁ, ତା ଉପରେ ଯେତିକି ଅଜା ମସଲା ଥିଲା ସବୁ ଲଗେଇଦେଲେ। ଏବେ ତାକୁ ଆମେ ଥୋଇ ସାରିଲା ପରେ ଏବେ ତାକୁ ଆମେ ଢାଙ୍କି ଗୋଟେ ପ୍ଲେଟ୍ରେ ଘୋଡ଼େଇ ଦେବା। ତାକୁ ଛାଡ଼ିଦେବା ସିଝିବା ପାଇଁକିନି ଛାଡ଼ିଦେବା। ଏବେ ଆମର ଗୋଟେ ସାଇଡ଼୍ ହେଇଯାଇଛି। ଏବେ ତାକୁ ଆମେ ଓଲଟେଇ ନେବା। ଓଲଟେଇକି କିଛି ସମୟ ତାକୁ ଛାଡ଼ିଦେବା ଭାଜିବା ପାଇଁ। ଏବେ ଆମର ଭାଜି ହେଇସାରି ଆସିଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇଟା ଦେଖିବା ପାଇଁ ବହୁତ ହି ସୁନ୍ଦର ହେଇଛି ଦେଖନ୍ତୁ, ଆଉ ଖାଇବା ପାଇଁ ବି ବହୁତ ହି ଟେଷ୍ଟି। ଯେଉଁମାନେ ଛଚିନ୍ଦ୍ରା ଖାଉନାହାନ୍ତି, ସେମାନଙ୍କୁ ଏମିତି କରିକି ଦେଲେ ସେମାନେ ନିଶ୍ଚିନ୍ତ ଭାବରେ ଖାଇବେ। ଏଇଟା ଆପଣମାନଙ୍କୁ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ମୋତେ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆଗକୁ ନେକ୍ସଟ ଆହୁରି ଭଲ ଭିଡ଼ିଓ ନେଇକି ଆସିବି, ଖାଇବା ରେସିପି। ବାଇ ବାଇ, ଜୟ ଜଗନ୍ନାଥ।